ଯାହା କହ ଭାଇ, ଗୋଟେ ଆମ୍ବ ଏଠି ଖାଇଦେବୁ ପୁରା ମନ ପୁରା ଭରିଯିବ। ଏ ମଣିଷ ମାନେ ବି ଟିକେ ଆମକୁ ଶାନ୍ତିରେ ଖୋଇପେଇ ଦେବେନି। ଦେଖୁନ ଆଉ କେତେଟା ଆମ୍ବ 10-12ଟା ଗଣିଦେଲେ ହବ। ଏ ଜଙ୍ଗଲ ଭିତରେ ଗୋଟେ ଗଛ, ତାକୁ ବି ମଣିଷ ମାନେ ଛାଡ଼ୁନାହାନ୍ତି। ଯେତେବେଳେ ଦେଖିବ ମାର୍କେଟରେ ଆମ୍ବ ଆମ୍ବ ଆମ୍ବ। ଆରେ ଆମକୁ ଟିକେ ଆମ୍ବ ଖାଇବା ପାଇଁ ଛାଡ଼, ସବୁ ତମେ ମାନେ ଖାଇଲେ ଆମେ ମାନେ କ'ଣ ଖାଇକି ତାହେଲେ ବଞ୍ଚିବୁ? ହଁ ପରା, କାଲିକା ଘଟଣା ଦେଖୁନୁ, ଗୋଟେ କିଏ ଲୋକ ଆସିଲା ମୋତେ ଘୋଡ଼େଇ ଦେଲା, ପୁରା ଗାଡ଼ିରେ ଭର୍ତ୍ତି କରି ଆମ୍ବ ନେଇକି ପଳେଇଲା। ଆରେ ତୁମେ ମାନେ ତ ଘର କରିବ ବୋଲି ଗଛ ସବୁ କାଟି ଦେଉଛ, ଫଳ କ'ଣ କିଛି ଗଛ ବି ରଖୁନ, ଘର ଯୋଉଠି ଦେଖିବ ଖାଲି କୋଠା ବାଡ଼ି। ଆମକୁ ଟିକେ ଶାନ୍ତିରେ ରହିବା ପାଇଁ ଦିଅ। ଆରେ ଭାଇ ଚାଲ କାମ କରିବା, ସବୁ ଆମ୍ବ ଆମେ ଝଡ଼େଇକି ରଖିଦେବା ଆମ ଘରେ, ନା କ'ଣ କହୁଛୁ? ଯାହା ହଉ, ବାପରେ ବାପ, ଏତିକି ଆମ୍ବ ଝଡ଼େଇବା ପାଇଁ କେତେ ସମୟ ଲାଗିଲା। ଏବେ ଟିକେ ରଖିବା, ପେଟ ପୁରା ଖାଇବା। ଏ ମଣିଷମାନଙ୍କ ଠାରୁ ଖାଇବା ପିଇବା ଆମର ସବୁ ଚାଲିଗଲାଣି। ଆରେ ତୁମେମାନେ ତ ଯାହା ପାରେ ତାହା ଖାଇକି ରହିଯାଉଛ। ଆରେ ଆମମାନଙ୍କୁ ଟିକେ ଶାନ୍ତିରେ ଖାଇବା ପାଇଁ ଟିକେ ଦିଅ। ଆମମାନଙ୍କ ଖାଇବା ଉପରେ ବି ତମେମାନେ ସବୁ ନଜର ପକାଉଛ। ଏବେ କ'ଣ ଖାଇବ ଖାଅ, ଆମ୍ବ ବି ଟିକେ ଶାନ୍ତିରେ ଏବେ ଟିକେ ଖାଇବା, ଏବେ ରହିବା ଶାନ୍ତି।